ମାଇସେଲ୍ଫ ସୁରେନ୍ଦ୍ର ଆଜି ମୁଁ ଆପଣମାନଙ୍କ ନିମନ୍ତେ ଏକ ଭିନ୍ନ ସ୍ୱାଦର କବିତା ନେଇ ଆସିଛି, ଯାହାରି ନାଁ କିଛି ଖୋଜି ଖୋଜି ଆଉ କିଛି ହରାଇଲି। ଯଦି ଏହି କବିତାଟି ଆପଣମାନଙ୍କର ମନଛୁଆଁ ହେଉଛି ତେବେ ଲାଇକ୍ ସେୟାର କମେଣ୍ଟ ଏବଂ ଚ୍ୟାନେଲ ସହ ଯୋଡ଼ି ରହିବା ନିମନ୍ତେ KN ସୂରିଆ ଲଭର୍ସ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବିନ୍ଦୁକୁ ସିନ୍ଦୁ ପରିକଳ୍ପନା କଲାପରେ ମୁଁ ତୁମକୁ କେତେ ଯେ ଅନ୍ୱେଷଣ କଲି, ଦିଗ୍ ବଳୟର ଝଲସ ସାଜି କେତେ ଯେ ଖୋଜିଲା ମୁଁ ଦୁଇ ନୟନ ଆଜି। ଜହ୍ନର ଗହଳ ଭିଡ଼ ଭିତରେ ଦେଖାଗଲୁନୁ ତୁ କାହିଁରେ, ପଥର ସନ୍ଧିର ବାସହୀନ ଶୁକା ଘାସର ଫୁଲ ପରି ଅପେକ୍ଷା କରିଥିଲି ତତେରେ। ଜହ୍ନର ତମ ମସୃଣୀ ଅଠକୁ କେତେ ଯେ ମନେ ପଡ଼ୁଥିଲା ମୋତେ, ତୋ ପାଦ ପାଉଁଜିର ଶବ୍ଦ ଶୁଣିବାକୁ କେତେ ଯେ ଖୋଜିଲି ତତେ। ତତେ ଖୋଜି ଖୋଜି ଘରେ ଛାଡ଼ିଦେଲି ସିନା ମୋ ମାଆକୁ, ତତେ ଖୋଜି ଖୋଜି ଘରେ ଛାଡ଼ିଦେଲି ସିନା ମୋ ମାଆକୁ, କେବେ ଫେରିବି କିଛି କହିନଥିଲି ମୁଁ ତାହାକୁ। ଖାଲି ଥିଲ ତମେ ହିଁ ତମେ ମୋ ମନରେ, ପାଇବି ପାଇବି ଭାବି କେତେ ଯେ ଖୋଜିଛି ମୋ ଧନରେ। ଏତେ ବଡ଼ ବିସ୍ତୀର୍ଣ୍ଣ ବେଳାଭୂମି ଉପରେ ପଙ୍ଗୁ ମନେ କରି ଠିଆ ହୋଇଥିଲି, ମା କଥା ଭାବି ମୁଁ ଦିନେ ପଛକୁ ଫେରିଲି। ଫେରିଲା ବେଳକୁ ନା ଅଛି ମା, ନା ଅଛି ମମତା, ନେଇଯାଇଛି ରେ ତାକୁ ତାରି ବିଧାତା। ଭଙ୍ଗା ହୃଦୟ ପୁଣି ମୋର ଆଉ ଥରେ ଭାଙ୍ଗିଲା, ଏମିତି ଜୀବନ ହେବ କିଏ ଭାବିଥିଲା। ଆଜି ଏତିକି କହିବି ଏମିତିକା ଜୀବନ ନ ହେଉ, ଆଜି ଏତିକି କହିବି ଏମିତିକା କା ଜୀବନ ନ ହେଉ, ସେ ପ୍ରେମିକା ପାଇଁକି ମାଆକୁ ହରାଓ, ମାଆକୁ ହରାଓ।